ଏହି ବର୍ଷ ଫସଲ ବୀମା ଆପ୍ଲାଏ କରିବା ଆରମ୍ଭ ହୋଇଯାଇଛି। ଯେଉଁ ଚାଷୀ ମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି ସେମାନେ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ତ କେମିତି ଆପ୍ଲାଏ କରିବେ ତ ଦେଖନ୍ତୁ, ପାଖରେ ଥିବା CSC ସେଣ୍ଟରକୁ ଯାଇ ଆପଣମାନେ ଆପ୍ଲାଏ କରିପାରିବେ। ତ ଏଠାରୁ ଆପଣମାନେ ଜାଣିପାରିଥିବେ। ତ ଯେଉଁ ଚାଷୀ ମାନେ ଯାହାକି ଫସଲ ବୀମାରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି ସେମାନେ ଯଥାଶୀଘ୍ର ଯାହାକି ଆପ୍ଲାଏ କରିନିଅନ୍ତୁ, ଶୀଘ୍ର ଶୀଘ୍ର ଆପ୍ଲାଏ କରିନିଅନ୍ତୁ, ନଚେତ୍ ଯାହାକି ପରେ ୱେବସାଇଟ୍ରେ ପ୍ରୋବ୍ଲେମ୍ ଆସିପାରେ, ଯେମିତିକି ସର୍ଭର ଡାଉନ୍ ହୋଇପାରେ। ତ ଏମିତି ବହୁତ ସାରା ପ୍ରୋବ୍ଲେମ୍ ଦେଖାଯିବ। ତ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି ଶୀଘ୍ର ଶୀଘ୍ର ଆପ୍ଲାଏ କରନ୍ତୁ। ଏହା ହିଁ ଆପଣମାନଙ୍କୁ ଅପଡ଼େଟ୍ ଦେବାର ଥିଲା। ତ ଏଇଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ତ ନେକ୍ସଟ ଭିଡ଼ିଓ ମୁଁ ନେଇକି ଆସିବି ଯେ କେମିତି ଯାହାକି ଫସଲ ବୀମାରେ ଆପ୍ଲାଏ କରାଯାଏ ଏବଂ କେଉଁ ସବୁ ଡକୁମେଣ୍ଟ ଦରକାର ପଡ଼ିଥାଏ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଉପରେ ଦବାଇ ଦିଅନ୍ତୁ। ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ୍, ବନ୍ଦେ ମାତରମ୍।